ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନର ମହାମୁକାବିଲା ହେବାକୁ ଯାଉଛି। ଦିନିକିଆ ବିଶ୍ୱକପ୍ 2023 ପାଇଁ ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ICC। ଅକ୍ଟୋବର 5ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀୟ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ 2019ର ବିଶ୍ୱକପ୍ ଚାମ୍ପିୟନ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ନଭେମ୍ବର 15 ଓ 16ରେ ସେମିଫାଇନାଲ୍ ମୁକାବିଲା ଓ ଗ୍ରାଣ୍ଡ ଫାଇନାଲ୍ 19 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ଭାରତର ମୋଟ 12ଟି ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ତେବେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଖେଳିବ। ସବୁଠୁ ବଡ଼ କଥା ହେଉଛି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଅକ୍ଟୋବର 15ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏସିଆ କପ୍ ଆୟୋଜନକୁ ନେଇ ବିବାଦରେ ଥିବା ପାକିସ୍ତାନ ଭାରତ ଗସ୍ତରେ ଆସିବ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପ୍ରଶଂସକ ମଧ୍ୟରେ ଉତ୍ସାହ ଏବେଠାରୁ ଦେଖିବାକୁ ମିଳିଲାଣି। ଭାରତର ସବୁଠୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଏବଂ ଆପଣ ଆମ ଚ୍ୟାନେଲ ସହ ଯୋଡ଼ିବାକୁ ଚାହୁଁଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।